ବଦଳିଲେ ପ୍ରଭାରୀ, ବଦଳିବ କି ରାଜ୍ୟ କଂଗ୍ରେସର ଭାଗ୍ୟ? ନିର୍ବାଚନ ପୂର୍ବରୁ ନୂଆ ପ୍ରଭାରୀ ଦଳକୁ ଦେଇପାରିବେ ତ ବଳ? ଅସଜଣା ଘରକୁ ସଜାଡ଼ିବା ଅଜୟଙ୍କ ପାଇଁ ହେବ କି ଚ୍ୟାଲେଞ୍ଜ? ଖସି ଚାଲିଥିବା କଂଗ୍ରେସର ଗ୍ରାଫକୁ କେମିତି ସମ୍ଭାଳିବେ ଅଜୟ? ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନରମ ଆଭିମୁଖ୍ୟ ଚେଲାଙ୍କ ପାଇଁ ହେଲା କି କାଳ? ନିର୍ବାଚନରେ ବିଜେଡି ସହ ଭିତିରି ବୁଝାମଣା ରାଜ୍ୟ କଂଗ୍ରେସ ବିପର୍ଯ୍ୟୟର କି ମୂଳ କାରଣ? ଖଡ଼ଗେଙ୍କ ରଣନୀତି ଓ ଅଜୟଙ୍କ ଅଭିଜ୍ଞତାରେ ଅମାନତ ବଞ୍ଚାଇ ପାରିବ ତ କଂଗ୍ରେସ? ପ୍ରଦେଶ କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛି ଏଆଇସିସି। ଓଡ଼ିଶା ସହିତ ତାଙ୍କୁ ତାମିଲନାଡୁ ଓ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଚେଲା କୁମାରଙ୍କ ସ୍ଥାନରେ ଏବେ ଓଡ଼ିଶା କଂଗ୍ରେସକୁ ମାର୍ଗଦର୍ଶନ କରିବେ ଅଜୟ କୁମାର। କିନ୍ତୁ ସାଧାରଣ ନିର୍ବାଚନକୁ ଦିନ କେଇଟା ବାକି ଥିବାବେଳେ ନୂଆ ଦାୟିତ୍ୱ ଅଜୟଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା। ନେତାଙ୍କ ନେତୃତ୍ୱ ବିରୋଧୀ ଆଭିମୁଖ୍ୟ, ଅସଜଣା ସଂଗଠନ, ଖସୁଥିବା ଭୋଟ ବ୍ୟାଙ୍କ, ନେତୃତ୍ୱହୀନ ନିର୍ବାଚନ ମଣ୍ଡଳୀ, ଟିକେଟ କସରତ ଓ ବଣ୍ଟନ, ପ୍ରଚାର ଷ୍ଟ୍ରାଟେଜି, ସରକାର ବିରୋଧୀ ମୁଦ୍ଦା ପ୍ରସ୍ତୁତ, ସବୁ ଛାମୁଆ ସଂଗଠନକୁ ସାଙ୍ଗରେ ନେଇ ଚାଲିବା ଅଜୟଙ୍କ ପାଇଁ ହୋଇପାରେ ବଡ ଚ୍ୟାଲେଞ୍ଜ। ଅଜୟ କୁମାର ଆସିଛନ୍ତି, ଜଣେ ଆଇପିଏସ୍ ଅଫିସର, ଜଣେ ଦକ୍ଷ ଯୁବକ। ମୁଁ ଗତକାଲି ରାତିରେ କଥା ହେଇସାରିଛି, ଆଗାମୀ ଦିନରେ ପୁଣି ନେକ୍ସଟ ଆକ୍ସନ ପ୍ଲାନ ଯାକ କ'ଣ ହବ ସେ ଆସିଲା ପରେ ତିଆରି କରିକି ଆମେ ପୁଣି ରାଜରାସ୍ତାରେ କଂଗ୍ରେସ ଓହ୍ଲେଇବ। ନୂଆ ପ୍ରଭାରୀ ଆସିଛନ୍ତି ଶ୍ରୀ ଅଜୟ କୁମାର, ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ନେଇକରି ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରୁ। ତାଙ୍କ ପରେ ଆସିଲେ ଜଣେ ଆଇପିଏସ୍ ଅଫିସର ଅନେଷ୍ଟ ଅଜୟ କୁମାର, ତା ନେତୃତ୍ୱରେ ବଢ଼ିଆ କାମ କରିବା। 2024 ସବୁ ଲୋଭ ତ୍ୟାଗ କରିଦେବୁ, ବାଦ ତ୍ୟାଗ କରିଦେବୁ, ଅହଙ୍କାର ତ୍ୟାଗ କରିବୁ, ରାଗ ତ୍ୟାଗ କରିବୁ, ଚଢ଼ିବୁ ଆଉ ବଢ଼ିଆ ରେଜଲ୍ଟ ହେବ। ଏସବୁ ଭିତରେ ରାଜ୍ୟ କଂଗ୍ରେସର ସ୍ଥିତି ଉପରେ ନଜର ପକାନ୍ତୁ। 2009 ପରଠୁ ରସାତଳଗାମୀ କଂଗ୍ରେସର ଭୋଟ ହାର। 2009 ବିଧାନସଭା ନିର୍ବାଚନରେ 33% ଭୋଟ ପାଇଥିବା କଂଗ୍ରେସର ଭୋଟ ହାର 2014 ନିର୍ବାଚନରେ ଖସି ଆସିଥିଲା 25.74%। ଆଉ 2019 ନିର୍ବାଚନରେ ଆହୁରି ତଳକୁ ଖସି ପହଞ୍ଚିଥିଲା 16%। ସେହି 2019 ଲୋକସଭା ଭୋଟରେ ଦଳର ସ୍ଥିତି ଆହୁରି ହୋଇଥିଲା ଦୟନୀୟ। ଯଦିଓ ଗୋଟିଏ ଆସନ ହାତେଇଥିଲା ଦଳ, କିନ୍ତୁ ମାତ୍ର 13.99% ଭୋଟ ମିଳିଥିଲା କଂଗ୍ରେସକୁ। 2019 ପରେ ରାଜ୍ୟରେ ହୋଇଥିବା ଉପନିର୍ବାଚନ ଗୁଡ଼ିକରେ କଂଗ୍ରେସର ଗ୍ରାଫ ଭୟଙ୍କର ଭାବେ ଖସିଥିଲା। ପାଟକୁରା, ବିଜେପୁର, ବାଲେଶ୍ୱର, ଥାମନଗର, ପଦମପୁର, ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ଭୋଟ ହାର 3% ବି ଟପି ପାରିନଥିଲା। 2024 ବିଜେପି ବିଜେଡ଼ିର କଡ଼ା ଫାଇଟ୍ ମଧ୍ୟରେ କଂଗ୍ରେସର ସ୍ଥାନ କେଉଁଠି ରହିବ, ତାହାକୁ ନେଇ ସନ୍ଦେହରେ ରାଜନୈତିକ ସମୀକ୍ଷକ। ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ଭାଙ୍ଗିଗଲା, ସେତେବେଳେ କଂଗ୍ରେସ ଦଳ ତାଙ୍କୁ ସମର୍ଥନ ନ କରିଥିଲେ ସେମାନେ କ୍ଷମତାରେ ନଥାନ୍ତେ, ସେ ବର୍ଷ ଇଲେକ୍ସନ୍ ହୋଇଥାନ୍ତା ଏବଂ ସେଥିରେ କ'ଣ ହୋଇଥାନ୍ତା ଅଲଗା କଥା। କିନ୍ତୁ ସେତେବେଳେ ତାଙ୍କୁ ସମର୍ଥନ ଦେଇଥିଲା ଏବଂ ସମର୍ଥନ ଦେବାର ଫଳାଫଳ ଏବେ ମଧ୍ୟ ଭୋଗ କରୁଛି, କ୍ଷମତାରୁ ବାହାରେ ଅଛନ୍ତି 24 ହେଲାଣି। ଜଣେ ଭଲ ପ୍ରତିଭାବାନ ବ୍ୟକ୍ତି ପ୍ରଭାରୀ ନିଯୁକ୍ତ କରିଦେଲେ ଯେ ଗୋଟେ ମାଟି କାମୁଡ଼ି ପଡ଼ିଥିବା ଏକ ଦଳ ଉପରକୁ ଉଠିବ, ସେଥିପାଇଁ ମୋର ଘୋର ସନ୍ଦେହ ଅଛି। ଏବେଠୁ ଯଦି 10 ଗୁଣ ପରିଶ୍ରମ ନ କରନ୍ତି, ସବୁଠୁ ବଡ଼ କଥା ଯେ ସେମାନଙ୍କର ଦୁର୍ନୀତି ବିରୁଦ୍ଧରେ ଆଭିମୁଖ୍ୟ କ'ଣ, ଗଭର୍ନାନ୍ସ ଫେଲୁଅର୍ ବା ପ୍ରଶାସନିକ ବିଫଳତା ନେଇ ଆଭିମୁଖ୍ୟ କ'ଣ, ଏବଂ ଲୋ ଆଣ୍ଡ ଅର୍ଡ଼ର ନେଇକି ତାଙ୍କର ଆଭିମୁଖ୍ୟ କ'ଣ ଅଛି, ତିନିଟାକୁ ଯଦି ଗୋଟେ ଷ୍ଟ୍ରଙ୍ଗ ଭଏସ୍ରେ ଲୋକମାନଙ୍କ ଆଗରେ ଉପସ୍ଥାପିତ ନ କରନ୍ତି, ରେଜଲ୍ଟ ସେମିତି ଭଲ ହେବାର କିଛି ସମ୍ଭାବନା ନାହିଁ। ପ୍ରଭାରୀ ପରିବର୍ତ୍ତନ ପୂର୍ବରୁ ଦିଲ୍ଲୀରେ ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କୁ ନେଇ ହୋଇଥିଲା ବଡ଼ ବୈଠକ। ଚର୍ଚ୍ଚା ହେଉଛି କୁଆଡ଼େ ଏହି ବୈଠକରେ ବିଜେଡି ସହ ଦଳୀୟ ନେତାଙ୍କ ଭିତିରି ବୁଝାମଣା ଓ ଖଣି ବ୍ୟବସାୟୀଙ୍କ ସହ ଓଡ଼ିଶା କଂଗ୍ରେସର ସମ୍ପର୍କକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ଖଡ଼ଗେ। ଜଗଦୀଶ ଟାଇଟଲ, ବିକେ ହରିପ୍ରସାଦଙ୍କଠୁ ନେଇ ଚେଲା କୁମାରଙ୍କ ପର୍ଯ୍ୟନ୍ତ ଯେତେ ବି ପ୍ରଭାରୀ ଆସିଛନ୍ତି, ସମସ୍ତେ କେବଳ ସଭାପତିଙ୍କ ସାଙ୍ଗରେ ଧରି ଅନ୍ୟ ନେତାଙ୍କୁ ଅଣଦେଖା କରିଥିବା ଦଳ ଭିତରୁ ଅଭିଯୋଗ ଆସିଛି। ଯେଉଁଥିପାଇଁ ଅନେକ ପୁରୁଣା ନେତା ଦଳ ଛାଡ଼ିବା ସହ
ଦଳ ଦିନକୁ ଦିନ ବିପର୍ଯ୍ୟୟ ଆଡ଼କୁ ଯାଇଛି। ଏଭଳି ସ୍ଥିତିରେ ଅଜୟ କୁମାର ସେହି ରାସ୍ତାରେ ଯିବେ ନା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବେ ତାହା ସମୟ କହିବ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।